नमस्कार अर्गस अपडेट को स्वागत करीमा प्रथम नजर पकेबा हेडलाइंस उपरे परिहत्या मामलें अर्गसर महाखुलासा धरा पड़ा बोथ्रां आउ एक षड्यंत्र चार्जसीट्रे तीन साक्षी बाबुली नायक खास लोक कहले परी बापा आसंताल विधानसभा बजेट अधिवेशन चलित थर रश्नकाल और शून्यकाल दैनिक दुईट अधिवेशन में चल गृह सर्वदल बैठक पर बाचस्पति सूचना राज्य में मंडी समस्या कथा मानिले मंत्री सुशांत सिंह कहले अधिक अमल जो उठी पारि धान सबु समस्या रा समाधान लगे चेष्टा कर सरकार जो माने भूल कम कर बलांगीर राजेन्द्र यूनिवर्सिटी में प्लाटिनम जुबली गेट भंगारुजा गेटे लगी लोगो मानचित्र साजसज्जा को भांगे दुर्वृत्त छात्र छात्री महल असंतोष कड़ा कार्यानुष्ठान दावी केन्द्र विज्ञान और प्रजुक्ति विद्या मंत्री को चिठी लिखिले केन्द्रमंत्री धर्मेन्द्र प्रधान भुवनेश्वर मेराइन बायोटेक्नोलॉजी प्रतिष्ठा दिगरे हस्तक्षेप करने को अनुरोध नील अर्थनीतिर अभिवृद्धि हेबो सहायक आंध्र ओडिशा सीमा विवाद कोटिया प्रसंगे आज सुप्रीम कोर्ट एआरओ राज्य सरकार आलोचना बैठक में तथ्य रखे कोरापुट जिलापा उन्नीस शुणी पूर्व आलोचना पर नजर एवं ओलटिला बरजात्री अटो दुर्घटन दुई मृत बार गुरुतर विजेपुर सर्नापाली छक बह सारी फेर समय दुर्घटना गुरुतर को हस्पिटाल भर्ती परी दुष्कर्म हत्या मामलें अर्गसर महाखुलासा धरा पड़ा एसआईटी मुख्य अरुण पोथ्रा बड़ षड्यंत्र एसआईटी दाखल चार्जसीट्रे तीन साक्षी बाबुली नायक खास लोक एभले अभियोग आरी बापा अशोक साहू दुर्योधन प्रधान बाबुली नायकों लोक हेले चार्जसीट्रे अलग कथा कहते दुर्योधन से बाबुली नायकों ट्राक्टर ड्राइवर होती चरण प्रधान और खदड़ बेहरा बाबुली घरे कम कर रुहति सत लुचेवा साक्षी तीन जन को मोहरा कर ଆସନ୍ତାକାଲ ଠାରୁ ବିଧାନସଭା ବଜେଟ୍ ଅଧିବେଶନ ଚଳିତ ଥର ରହିବ ପ୍ରଶ୍ନକାଳ ଓ ଶୂନ୍ୟକାଳ ତାରକା ପ୍ରଶ୍ନ ପଚାରିପାରିବେ ବିଧାୟକମାନେ ଦୁଇଟି ଅଧିବେଶନରେ ବସିବ ବିଧାନସଭା ପ୍ରଥମ ପର୍ଯ୍ୟାୟ 10:30ରୁ ଅପରାହ୍ନ 1:30 ଦ୍ୱିତୀୟ ପର୍ଯ୍ୟାୟ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ଦିନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ 3ଟାରୁ 5ଟା ଥିଲା ବିଧାନସଭାର ସବୁ ତଥ୍ୟ ନେଭା ଆପ୍ ଜରିଆରେ ମିଳିବ ସର୍ବଦଳ ବୈଠକ ପରେ ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କାଲିଠାରୁ ଆରମ୍ଭ ହେବାକୁ ଥିବା ବଜେଟ୍ ଅଧିବେଶନ ଆସନ୍ତା ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ ରାଜ୍ୟପାଳଙ୍କ ଅଭିଭାଷଣରୁ ଚଳିତ ବର୍ଷର ବଜେଟ୍ ଅଧିବେଶନ ଆରମ୍ଭ ହୋଇ 22 ତାରିଖରେ ଗୃହରେ 2021-22ର ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ଉପସ୍ଥାପନ ହେବ ठिया होकरी कि बसापी जो परमिशन दिया मानव राज्यपाल अभिभाषण देलाबले ठिया होकरी कि बसिक भाषण दे पार नंबर दुई प्रश्न काल रपणकर स्टार क्वेश्चन र आंसर क्वेश्चन रहा नंबर दुई नंबर तीन प्रथम दिन एकाटे विधानसभा आरंभ माननीय राज्यपाल भाषण परे परे अभिचारी कार्यक्रम एवं आउ जदि कौन सी बिल फिल विधानसभा आसुक कर विधान सचिव पढ़े सेदिन हाउस सेटलमेंट प्रश्न काल घंटा चलो जीरो आवर घंटा चलो एवं सका साढ़े प्रत्येक दिन साढ़े 10:30 साढ़े गोटाए पर्यंत विधानसभा चलो मध्यान 4:00 साढ़े 4:00 सरी मध्यान 4:00 दुई घंटा अधे विधायक मानक रेस्ट दिजाव कटा दे
ଚାରିଟାରୁ ଛଅଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ। ବିଧାନସଭାରେ ଯେଉଁ ମୁଖ୍ୟ ପ୍ରସଙ୍ଗ ଆଡଜମେଣ୍ଟ ମୋସନ ତା ଉପରେ ସରକାର ଦଳ କହୁଥିଲେ ଗୋଟେ ଘଣ୍ଟା, ଆମେ ଦାବି କଲୁ ଦେଢ଼ ଘଣ୍ଟା ପାଇଁ ଏବଂ ସେ ଅନୁସାରେ ମଧ୍ୟ ଦେଢ଼ ଘଣ୍ଟା ହେଲା ଏବଂ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ତିନିଟାରୁ ପାଞ୍ଚଟା ପର୍ଯ୍ୟନ୍ତ ଯେଉଁ ସେକେଣ୍ଡ ହାଫ୍ ଥିଲା ସେଇଟାକୁ ପରିବର୍ତ୍ତିତ କରାଯାଇ ଚାରିଟାରୁ ଛଅଟା ପର୍ଯ୍ୟନ୍ତ କରାହେଲା। ବୁର୍ଲା ଭୀମସାରେ ଖୋଲିଲା ଏକ ଟଙ୍କିଆ କ୍ଲିନିକ ବ୍ୟବସ୍ଥା। ଯେଉଁମାନେ ଯେଉଁ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରୁନଥିଲେ କିନ୍ତୁ ଏହି କ୍ଲିନିକଟି ଖୋଲିବା ପରେ ସେମାନେ ଉତ୍ତମ ଚିକିତ୍ସା ସୁବିଧା ପାଇପାରିବେ ବୋଲି ଆଶା କରାଯାଇଛି। ତେବେ ଏଭଳି ନିଆରା ପ୍ରୟାସ କରିଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କର ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି ଏବଂ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ଅର୍ଥ ଅଭାବରୁ ଯେଉଁମାନେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଥିଲେ ରୋଗୀ ସେମାନଙ୍କୁ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ। ତେବେ ଦେଖିବାକୁ ମିଳିବା ଯଦି ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ କଥା ଉପରେ ନଜର ପକାଇବା, ଅନେକ ସମୟରେ ଅନେକ କିଛି କାର୍ଯ୍ୟ କରି ସେ ଚର୍ଚ୍ଚାକୁ ଆସିଛନ୍ତି। ତେଣୁ ଆ ପୂର୍ବରୁ ମଧ୍ୟ ଅନେକ ରୋଗୀମାନଙ୍କର ସୁବିଧା ପାଇଁ ସେ ଅନେକ କାର୍ଯ୍ୟ କରିଛନ୍ତି। ତେବେ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କର ଧର୍ମପତ୍ନୀ ଶିଖା ରାମଚନ୍ଦାନୀ। ଯେଉଁମାନେ କ୍ଲିନିକକୁ ଆସୁଛନ୍ତି ରୋଗୀ ତାଙ୍କର ସେ ସେବା କରୁଛନ୍ତି। ଟଙ୍କାଟିଏରେ ଏହି କ୍ଲିନିକ ଖୋଲାଯାଇଛି ଏବଂ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉଛି, ଯେଉଁଥିପାଇଁ ଅନେକ ଧନ୍ୟବାଦର ପାତ୍ର ହୋଇଛନ୍ତି ଶଙ୍କର ରାମଚନ୍ଦାନୀ। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ମଳୟ ଭୋଇ। ସେତ ଭୋଇ, ଆପଣଙ୍କ ସ୍ୱାଗତ କରୁଛି ଆଲୋଚନାକୁ। କିଭଳି ଆପଣ ଦେଖୁଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କର ଏଭଳି ଯେଉଁ ପ୍ରୟାସକୁ? ଦେଖନ୍ତୁ ନୀଳିମା, ଯେତେବେଳେ ଡକ୍ଟର ଶଙ୍କର ରାମଚନ୍ଦ୍ରମର ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଅନେକ ରୋଗୀଙ୍କୁ, ଅନେକ ସାଧାରଣ ଲୋକଙ୍କୁ ମଧ୍ୟ ସେବାକୁ ଆସୁଥିଲେ ଓ ତାଙ୍କୁ ମଧ୍ୟ ଘୁରି ଘୁରି ଲୋକେ ପ୍ରଶଂସା ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଟଙ୍କିକିଆ କ୍ଲିନିକ୍ ଖୋଲିଛନ୍ତି, ଯେଉଁ ଟଙ୍କାରେ ନିରୀହ ଗରିବ ଲୋକମାନେ ଏଇ ଟଙ୍କାଟେ ଦେଇକି ଡକ୍ଟର ଶଙ୍କର ରାମଚନ୍ଦ୍ରଠୁ ଚିକିତ୍ସା ହୋଇପାରିଛନ୍ତି, ଇଏ ଗୋଟିଏ କଥା ଯେତେବେଳେ ସାମ୍ନାକୁ ଆସିତ ବଡ଼ ଖୁସିର କଥା। ଇଏ ଯେତେବେଳେ ଯେଉଁ କିଛି ଦିନ ବିଗତ କିଛି ଦିନ ହେବ ଇଏ ତାଙ୍କର ଟଙ୍କିକିଆ କ୍ଲିନିକ୍ ଯେବେ ଷ୍ଟାର୍ଟ କରିଛନ୍ତି, ବର୍ତ୍ତମାନ ସମୟରେ ସାରା ପଶ୍ଚିମ ଖୁସି ଲହରୀ ଯେଉଁ ଗରିବ ନିରୀହ ଲୋକମାନେ ବର୍ତ୍ତମାନ ସମୟରେ ତାଙ୍କ ପାଖକୁ ଆସିକି ସିଧାସଳଖ ତାଙ୍କର ଟଙ୍କିକିଆ କ୍ଲିନିକ୍ ଆସିକି ଚିକିତ୍ସା ହୋଇପାରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ସମସ୍ତ ଟିକିନିକି ଯାଞ୍ଚ କରିପାରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ରଖିବା ଡକ୍ଟର ଶଙ୍କର ରାମଚନ୍ଦ୍ରନୀ ଆମ ସହିତ ଅଛନ୍ତି। ଆଜ୍ଞା କ'ଣ କହିବେ? ଆଜ୍ଞା କ'ଣ କ'ଣ କହିବେ ବର୍ତ୍ତମାନ ସମୟରେ ଇଏ ଯେଉଁ ଟଙ୍କିକିଆ କ୍ଲିନିକ୍ ଯେଉଁ ଆରମ୍ଭ କରିଛନ୍ତି, ଇଏ ଆପଣଙ୍କୁ କେମିତି ଭାବନା ଆସିଲା? ଆପଣ ମଧ୍ୟ ପୂର୍ବରୁ ଅନେକ ଲୋକଙ୍କୁ ମଧ୍ୟ ଚିକିତ୍ସା କରୁଥିଲେ, ଇଏ ଦେଖେଇ ଦେଖୁଥିଲେ, ବର୍ତ୍ତମାନ ସମୟରେ ଆପଣଙ୍କ କେମିତି ଇଏ ଭାବନା କେମିତି ଆସିଲା? ଦେଖନ୍ତୁ, ମୁଁ ମୁଖ୍ୟତଃ ଗୋଟେ ଲୋ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି, ମଧ୍ୟବିତ୍ତ ପରିବାରରୁ ଆସିଛି। ତ ମୋ ବାପା ବହୁତ ଷ୍ଟ୍ରଗଲ୍ କରୁଥିଲେ, ତାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଚିକିତ୍ସକ ହେବି ଆଉ ଚିକିତ୍ସକ ହେଲା ପରେ ମୁଁ ରୋଗୀଙ୍କ ସେବା କରିବି। ଭଗବାନଙ୍କ ଆଶୀର୍ବାଦରୁ, ବାପାଙ୍କ ଆଶୀର୍ବାଦରୁ ମୁଁ ଆଜି ଚିକିତ୍ସକ ଏବଂ ଯେତେବେଳେ ମୁଁ ଏଠି ସିନିୟର ସେଣ୍ଟ ହିସାବରେ ଡାକ୍ତର ହିସାବରେ କାର୍ଯ୍ୟରତ ଥିଲି, କାରଣ ମୁଁ ସେ ପ୍ରାଇଭେଟ୍ ପ୍ରାକ୍ଟିସ୍ ଲାଉନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଜଏନ୍ କଲି, ଆଉ ଯେହେତୁ ମୁଁ ଯେଉଁ ଏରିଆରୁ ଆସିଛି ସେଇ ଏରିଆରେ, ସେଇ ଏରିଆଟା ହେଉଛି ଗୋଟେ ଗରିବ ଏରିଆ, ସେଠି ବହୁତ ଲୋକ ଗରିବ ଶ୍ରେଣୀ ମାନେ ଗରିବ ରେଖାରୁ ତଳେ ରହୁଛନ୍ତି, ତ ତାକୁ ମୁଁ ମାନେ ଦେଖି ମୁଁ ଡିସାଇଡ୍ କଲି ଯେ ଆସିଷ୍ଟାଣ୍ଟ ପ୍ରଫେସର ହେଲା ପରେ ମୁଁ ଯେଉଁ ସରକାରୀ ସମୟ 9:05 ତାକୁ ବାଦ କରିକି ଯେଉଁ ସମୟ ରହିବ ସେହି ସମୟରେ ମୁଁ ରୋଗୀଙ୍କ ସେବା କରିବି। ଆଉ ଯେ ମୁଖ୍ୟତଃ ମୁଁ ଏଇ କ୍ଲିନିକ୍ଟା ଷ୍ଟାର୍ଟ କରୁଥିଲି ଏଥିପାଇଁ ଯେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ବା କୁଷ୍ଠରୋଗୀରେ ଆକ୍ରାନ୍ତ, ମୁଁ ଯେଉଁ ଗୋଟେ କୁଷ୍ଠରୋଗୀ କଲୋନୀକୁ ଆଡପ୍ଟ କରିଥିଲି ସେଠିକାର ଯେଉଁ ଦିବ୍ୟାଙ୍ଗମାନେ ଆସୁଥିଲେ ଆଉ ବୁଢ଼ାବୁଢ଼ୀ ଲୋକ, ତାଙ୍କୁ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଥିଲା। ତ ସେମାନେ ଯଦି ଦେଖାଇ ପାରୁନାହାନ୍ତି ତାହେଲେ ଆସିକରି ସରକାରୀ ସମୟ ମାନେ ସରିଲା ପରେ ସେମାନେ ଯଦି ତାଙ୍କର ଆସିଲା ପରେ ରିପୋର୍ଟ ଦେଖାଇ ପାରୁନଥିଲେ, ତେଣୁ ଆସିକି ମୋ କ୍ଲିନିକ୍ରେ ଦେଖାଇ ପାରିବେ ଏବଂ ତାଙ୍କୁ ଅତିଶୀଘ୍ର ଦେଖି ମୁଁ ତାଙ୍କୁ ମାନେ ଚିକିତ୍ସା ଦେଇପାରିବି। ଆଉ ଟଙ୍କାଟେ କରିବାର ମୁଖ୍ୟ କାରଣ ହେଲା ଯେ ଯେହେତୁ ଜଣେ ବ୍ୟକ୍ତି ଯେତେବେଳେ କାମ କରେ ତାକୁ ତା'ର ପାରିଶ୍ରମିକ ଦରକାର ଆଉ ପାରିଶ୍ରମିକ ନିହାତି ଆବଶ୍ୟକ। ତା ସଙ୍ଗେ ସଙ୍ଗେ ସେଇ ଯେଉଁ ରୋଗୀମାନଙ୍କୁ ଦେଖୁଛି ସେମାନେ ଯେହେତୁ ଗରିବ ଶ୍ରେଣୀ ଲୋକ, ତେଣୁ ତାଙ୍କ ଉପରେ ମଧ୍ୟ ବୋଝ ପଡ଼ିବା କଥା ନୁହେଁ ଏବଂ ତାଙ୍କୁ ମଧ୍ୟ ଫିଲ୍ ହେବା କଥା ନୁହେଁ ଯେ ସେମାନେ ଟଙ୍କାଟେ ବିନା କିଛି ଫିଜ୍ ନଦେଇ ଡାକ୍ତରକୁ ଦେଖାଉଛନ୍ତି। ତାଙ୍କୁ ସେମିତି ଫିଲ୍ ହେବା ପାଇଁ ଆଟଲିଷ୍ଟ ବହୁତ କମ୍ ଦାମ୍ ମାନେ ଟଙ୍କାଟେ ମାତ୍ର ମୁଁ ରଖିଛି, ଯେହେତୁ ଯେଉଁମାନେ ଆସୁଛନ୍ତି ଆମର ବେଗସ୍ ଗୁଡ଼ାକ ବା ଯେଉଁମାନେ ବିକ୍ଷାବୃତ୍ତି କରୁଛନ୍ତି ତାଙ୍କ ପାଇଁ ଗୋଟେ ଟଙ୍କା ବି ମାଇନେ ରଖୁଛି। ତ ସେ ଦୃଷ୍ଟିରୁ ମୁଁ ଡିସାଇଡ୍ କଲି ଯେ ଗୋଟେ ଟଙ୍କା ମୁଁ ନେବି ବୋଲି। ଇଏ କଥା ପଶ୍ଚିମ ଓଡ଼ିଶାକୁ ନେଇକି ସାରା ଓଡ଼ିଶା ଚର୍ଚ୍ଚା ହେଉଛି, ଜାତୀୟ ସ୍ତରର ଗଣମାଧ୍ୟମର ଖବର ମଧ୍ୟ ଆପଣଙ୍କ ଇଏ ଟଙ୍କିକିଆ କ୍ଲିନିକ୍ର କଥା ଉଠୁଛି, ଆପଣ ଏ ସମୟରେ କେମିତି ଲାଗୁଛି? ଆଉ ଇଏ ଟଙ୍କିକିଆ କ୍ଲିନିକ୍ କରିଛନ୍ତି ଏଥିରେ ସହଯୋଗ ପରିବାର କେମିତି ରହିଛି? ଦେଖୁଛୁ ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କୁ ସହଯୋଗ କରୁଛନ୍ତି।
ଡେଫିନେଟଲି ମୋ ସ୍ତ୍ରୀର ଯଦି ସାହାଯ୍ୟ ନଥାନ୍ତା ତାହେଲେ ମୁଁ ଏଇଟା କରିପାରିନଥାନ୍ତା। ମୋ ସ୍ତ୍ରୀ ଜଣେ ଡେଣ୍ଟାଲ ସର୍ଜନ, ସେ ମଧ୍ୟ ତା ମୋର ଏଇ କାମରେ ସାହାଯ୍ୟ କରୁଛି। ଇନଫ୍ୟାକ୍ଟ ସେ ବି ମାନେ ସେ ଦାନ୍ତ ସମ୍ବନ୍ଧୀୟ ରୋଗୀମାନଙ୍କୁ ଦେଖୁଛି ସେହି ମୋର ଯେଉଁ ଟଙ୍କାକିଆ ନୀତି ନେଇକରି। ଆଉ ରହିଲା ମୋ ଘର ସପୋର୍ଟ, ନିଶ୍ଚୟ ବହୁତ ସପୋର୍ଟ ମିଳିଛି। ଆଉ ଜାତୀୟ କିମ୍ବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ଆସିବାଟା ମୋ ପାଇଁ ସେତେ ମହତ୍ତ୍ୱ ରଖୁନାହିଁ, ମହତ୍ତ୍ୱ ରଖୁଛି ମାନେ ନିଶ୍ଚୟ ଖୁସି ଲାଗୁଛି କିନ୍ତୁ ମହତ୍ତ୍ୱଟା ରଖୁଛି। ଯଦି ଗରିବ ରୋଗୀମାନେ ଆଉ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନେ ଯଦି ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇପାରିବେ ଏବଂ ତାଙ୍କ ମୁହଁରେ ଯଦି ହସ ଉଠିବ ସେଇଟା ହିଁ ମୋ ପାଇଁ ବହୁତ ପ୍ରାଧାନ୍ୟ ରଖୁଛି। କେତେ ରୋଗୀ ଆସୁଛନ୍ତି ଆପଣଙ୍କୁ ଯେଉଁ ସମୟ ରହିଛି ଘଣ୍ଟା? ଦେଖନ୍ତୁ ପାଖାପାଖି ପ୍ରତିଦିନ 30-35 ଜଣ ରୋଗୀ ଆସୁଛନ୍ତି। ପ୍ରଥମଦିନ 33 ଜଣ ଆସିଥିଲେ, ଦ୍ୱିତୀୟ ଦିନ ବି 32 ଜଣ ଆସିଥିଲେ, ତୃତୀୟ ଦିନ ବି ସେଇ 30-35 ଜଣ ଆସୁଛନ୍ତି। ଆଉ ସେଇଟା ମୁଁ ଆଗକୁ ବୋଧେ ଆହୁରି ମୋତେ ସମୟ ଦେବାକୁ ପଡ଼ିବ କାରଣ ରୋଗୀ ସଂଖ୍ୟା ବଢ଼ି ବଢ଼ି ଗଲେ ସେଇ ସୀମିତ ସମୟ ଭିତରେ ଦେଖିବା ସମ୍ଭବ ହେଉନି। ତେଣୁ ମୁଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବି ଯେ କିଭଳି ଭାବରେ ତାଙ୍କୁ ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯିବ ଏବଂ ମୋ ସମୟକୁ ମଧ୍ୟ ବଢ଼ାଇ ପାରେ। ଆଉ ଗୋଟେ କଥା ବର୍ତ୍ତମାନ ମଧ୍ୟ କୁହାଯାଇଛି ଯେ ଆପଣ ସୋନି ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଣ୍ଡିଆନ୍ ଆଇଡଲକୁ ମଧ୍ୟ ଯିବା ପାଇଁ ଗୋଟେ ପ୍ରକାର ନୋଟିସ୍ ଆସିଛି, ଏ କଥା କେମିତି ଦେଖୁଛନ୍ତି ଆକୁ ଆପଣଙ୍କୁ? ଯେହେତୁକି କଥା ଚର୍ଚ୍ଚା ହେଉଛି ଡକ୍ଟର ରାମଚନ୍ଦାନୀଙ୍କ ଯେଉଁ ଟଙ୍କିକିଆ କ୍ଲିନିକ୍ ନେଇକି କଥା ବର୍ତ୍ତମାନ ସେ ବହୁତ ପ୍ରଶଂସା ମଧ୍ୟ ଆସୁଛି। ଡେଫିନେଟଲି ମୁଁ ଭାବୁଛି ସେଇଟା ମାଇଲଷ୍ଟୋନ୍ ହୋଇପାରେ। ଆଉ ସୋନି ଟିଭିରୁ ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ଅବଶ୍ୟ ରିଟର୍ଣ୍ଣ କନଫର୍ମେସନ୍ ଆସିନାହିଁ, କିନ୍ତୁ ତାଙ୍କର ମୋତେ ତାଙ୍କର ଯେଉଁ ଅଛନ୍ତି ଟ୍ୟାଲେଣ୍ଟ ହେଡ୍ ମୀନା ରତୱାନ ସିଏ ମୋତେ ଫୋନ୍ କରିଥିଲେ। ଆଉ ସେ ତାଙ୍କର ସେ ସମୟ ଏବଂ କିଭଳି ଭାବରେ ଯିବାକୁ ପଡ଼ିବ ସେସବୁ ମୋତେ ଆଜି 3:30 ସେମାନେ ସେ ବାବଦରେ ବତେଇବେ। ଆଉ ନିଶ୍ଚୟ ଏଇଟା ମୋ ପାଇଁ ଗୋଟେ ଖୁସିର କଥା, କିନ୍ତୁ ମାନେ ଏହା ମୋ ପାଇଁ ନିଶ୍ଚୟ ଖୁସିର ହେବା କଥା। ନିଶ୍ଚିତ ପକ୍ଷେ ଦେଖୁଥିଲେ ସିଧାସଳଖ ଆଲୋଚନା କରିଥିଲା ଡକ୍ଟର ଶଙ୍କର ରାମଚନ୍ଦ୍ରନୀ ସହ ଆଲୋଚନା କରୁଥିଲା ଯେ ବର୍ତ୍ତମାନ ସମୟରେ ଯାହା କହୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ତାଙ୍କର ଟଙ୍କିକିଆ କ୍ଲିନିକ୍ରେ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ ଯେଉଁ ଘଣ୍ଟାଏ ସମୟ ଦେଉଛନ୍ତି, ଯାହାକି ସରକାରୀ ଡ୍ୟୁଟି ସମୟରେ ପରବର୍ତ୍ତୀ ସମୟର କଥା, ସେହି ସମୟରେ ପାଖାପାଖି ଗୋଟେ ଘଣ୍ଟା ସମୟ ଦେଉଛନ୍ତି। ଆଉ ସେହି ସମୟ ଭିତରେ ପ୍ରତ୍ୟେକ ଦିନ ନିରୀହ ଗରିବ ଲୋକ ଯେଉଁ ଅଛନ୍ତି ଆଖପାଖ ଜିଲ୍ଲାମାନଙ୍କର ଲୋକ ମଧ୍ୟ ବର୍ତ୍ତମାନ ସମୟରେ ଆସିବାକୁ ଲାଗିଲାଣି, ଓ ଏଇଥିରେ ପାଖାପାଖି ନିରୀହ ଗରିବ ଲୋକ ନିଜର ଟଙ୍କାଟେ ପାଉଣା ଦେଇକି ନିଜର ସ୍ୱାସ୍ଥ୍ୟ ପରୀକ୍ଷା, ସ୍ୱାସ୍ଥ୍ୟ ଯାଞ୍ଚ କରିପାରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଡକ୍ଟରଙ୍କ ମନରେ ମଧ୍ୟ ବର୍ତ୍ତମାନ ଗୋଟେ ଖୁସି ଦେଖିବାକୁ ମିଳୁଛି। ଅନ୍ୟ କଥା ଯଦି କହିବା, ଯେଉଁମାନେ ଇଏ ଚିକିତ୍ସାର ସୁବିଧା ପାଇପାରୁଛନ୍ତି ସେମାନଙ୍କ ମନରେ ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ଖୁସି ଯେ ଟଙ୍କାକରେ ଚିକିତ୍ସା ହୋଇପାରୁଛି, ଲୋକେ ନିଜର ସ୍ୱାସ୍ଥ୍ୟ କଥା, ନିଜର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିପାରୁଛନ୍ତି। ଇଏ ଗୋଟେ ବଡ଼ ଖୁସି କଥା ବର୍ତ୍ତମାନ ସମୟରେ, ଯେହେତୁକି ଡକ୍ଟର ଶଙ୍କର ରାମଚନ୍ଦ୍ରନୀ ଯେବେଠୁ ତାଙ୍କର ଟଙ୍କିକିଆ କ୍ଲିନିକ୍ ମଧ୍ୟ ଖୋଲିଲେଣି, ଇଏ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଓ ଇଏ ତାଙ୍କର ଆଗକୁ ଆହୁରି ମଧ୍ୟ କିଭଳି ସମୟ ଆହୁରି ସମୟ ବଢ଼େଇକି, ଯେ ବର୍ତ୍ତମାନ ଯେହେତୁକି ଗୋଟେ ଘଣ୍ଟା ସମୟ ଅଛି, ଆହୁରି ସମୟ ମଧ୍ୟ ଆଗକୁ ବଢ଼େଇକି ଅଧିକ କିଭଳି ଲୋକେ ଚିକିତ୍ସା ସୁବିଧା ପାଇପାରିବେ ତାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ପ୍ରୟାସ କରିଥିବା କହିଛନ୍ତି ନୀଳିମା। ଦେଖିବାର କଥା ମଳୟ କି ଆଗକୁ ଏଇ ଯେଉଁ ବ୍ୟବସ୍ଥା ଆପଣେଇଛନ୍ତି ଡକ୍ଟର ଶଙ୍କର ରାମଚନ୍ଦ୍ରନୀ, ଆକୁ ଆଗକୁ କେମିତି ନେଉଛନ୍ତି ଏବଂ ଏହା ଦ୍ୱାରା ଅନେକ ମାତ୍ରାରେ ରୋଗୀମାନେ କିଭଳି ଭାବରେ ଉପକୃତ ହେଉଛନ୍ତି ତା ଉପରେ ରହିବ ନଜର। ଧନ୍ୟବାଦ ମଳୟ, ରେଖଲାମ ପ୍ରତିନିଧି ମଳୟ ଭୋଇ। ଆସିବା ପରବର୍ତ୍ତୀ ଖବରକୁ। ମଣ୍ଡି ଅବ୍ୟବସ୍ଥା କଥା ମାନିଲେ ମନ୍ତ୍ରୀ ସୁଶାନ୍ତ ସିଂ, ମାନିଛନ୍ତି ପଶ୍ଚିମ ଓଡ଼ିଶାରେ ଉତ୍କଟ ରହିଛି ଚାଷୀ ସମସ୍ୟା, କହିଛନ୍ତି ବରଗଡ଼ଠାରୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶାରେ ଲାଗି ରହିଛି ମଣ୍ଡି ସମସ୍ୟା। ପଶ୍ଚିମ ଓଡ଼ିଶାରେ ପ୍ରଚୁର ପରିମାଣରେ ଧାନ ଅମଳ ହୋଇଛି, ସେଥିପାଇଁ କିଛିଟା ଅସୁବିଧା ସାମ୍ନାକୁ ଆସିଛି। ସବୁ ସମସ୍ୟାର ସମାଧାନ ଲାଗି ସରକାର ଚେଷ୍ଟା କରୁଛନ୍ତି, ଯେଉଁମାନେ ଭୁଲ କାମ କରୁଛନ୍ତି କାହାକୁ ବି ଛଡ଼ାଯିବନି, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ବୋଲି କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ବିଧାନସଭା ବସିବ ମାନେ ଆମର ସମସ୍ତେ ସତର୍କତା ହେଇକିରି ମାନେ ସଚେତନ ହେବାଟା ବଡ଼ କଥା, ସେଥିପାଇଁ ସବୁ ବିଧାୟକମାନଙ୍କ ଟେଷ୍ଟ କରାହେଉଛି ଏବଂ ଯେହେତୁ ଦୀର୍ଘ ଦିନ ଧରି ମିଟିଂ ଚାଲିବ ସେଥିପାଇଁ ଟେଷ୍ଟ କରାହେଉଛି। ଆଜ୍ଞା, ପଶ୍ଚିମ ଓଡ଼ିଶାରେ ମଣ୍ଡି ଅବସ୍ଥାକୁ ନେଇ ବ୍ୟାପକ ଭାବରେ ଆନ୍ଦୋଳନ ଚାଲିଛି ଚାଷୀମାନେ ରାଜସ୍ଥାନ ମଣ୍ଡି? ଆଜ୍ଞା, ସବୁ ଧାନ ଲକ୍ଷ ଲକ୍ଷ ବସ୍ତା, ବିଶେଷ କରି ବରଗଡ଼ ଜିଲ୍ଲାରେ ବେଶୀ ଧାନ କିଛି ଅସୁବିଧା ହେଇଛି, ତାକୁ ସରକାର ଚିନ୍ତା କରୁଛନ୍ତି ଅତି ଶୀଘ୍ର ତାକୁ ଯେମିତି ଧାନ ସବୁ ଉଠିବ ତାର ବ୍ୟବସ୍ଥା। ମୁଁ ଆଜ୍ଞା ସେ କଥା କହିପାରିବିନି କେଉଁଟା ବ୍ଲାକ୍ ଲିଷ୍ଟ ଅଛି କ'ଣ ଅଛି, କିନ୍ତୁ ଧାନ ପ୍ରତ୍ୟେକ ବର୍ଷ ଲାଷ୍ଟ ଟାଇମ୍ରେ ଟିକେ ଅସୁବିଧା ହେଇକିରି ସବୁ ଧାନ ଉଠାଇ ବିଲର୍ସ ମାନଙ୍କ ସାଙ୍ଗେ ଆଜ୍ଞା ମୋର କିଛି ମତଲବ ନାହିଁ, ବୁଝିଲେ କି ବିଲର୍ ଯିଏ ବି ଭୁଲ କରୁଛୁ ତା ସେ ମାନେ ତାର ଉପରେ ଆକ୍ସନ୍ ନିଆ ହେଉଛି ନେବ ନିଆଯିବ।
ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିରେ ବ୍ୟାପକ ଭଙ୍ଗାରୁଜା। ୟୁନିଭର୍ସିଟିରେ ପ୍ଲାଟିନମ୍ ଜୁବୁଲି ଗେଟ୍ରେ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଗେଟ୍ ଲାଗିଥିବା ଲୋକ ମାନଚିତ୍ର ସହିତ ସାଜସଜ୍ଜା ଜିନିଷକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଭଳି ଭଙ୍ଗାରୁଜା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। କଳାହାଣ୍ଡି କଲାପାଟରେ ହାତୀ ମୃତ୍ୟୁ ଘଟଣା। ଆସନ୍ତାକାଲି ଆସିବେ କେନ୍ଦ୍ରୀୟ ଟିମ୍। ଗତକାଲି କଲାପାଟ ଯାଇ ସ୍ଥିତି ପରଖିଥିଲେ ପିସିସିଏଫ୍। କଳାହାଣ୍ଡି କଲାପାଟ ଅଭୟାରଣ୍ୟରେ 6 ହାତୀର ମୃତ୍ୟୁର କାରଣ ହ୍ୟୁମେରେଜିକ୍ ସେପ୍ଟିସେମିଆ, ଯାହାକି ରାଜ୍ୟରେ ପ୍ରଥମ। ଏହି ଭୂତାଣୁ ସଂକ୍ରମଣ ଯୋଗୁଁ ଗୋଟିଏ ପରେ ଗୋଟିଏ ହାତୀଙ୍କ ମୃତ୍ୟୁ ହୋଇଛି। ବାକି ବଞ୍ଚିଥିବା 2 ହାତୀଙ୍କୁ ବଞ୍ଚାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ହାତୀ ମୃତ୍ୟୁ ଘଟଣା ପରେ ନିଆଯାଇଥିବା ପଦକ୍ଷେପ ବିଷୟରେ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ମିଳିତ ଭାବେ ପଦକ୍ଷେପ ନେଇ ହାତୀ ମୃତ୍ୟୁ ରୋକିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅଭୟାରଣ୍ୟ ଓ ତା'ର ଆଖପାଖ ଅଞ୍ଚଳରେ ଗୃହପାଳିତ ପଶୁମାନଙ୍କର ଟିକାକରଣ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଡିଏଫ୍ଓ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲ୍ୟାବ୍ ଟେଷ୍ଟ ହିସାବରେ ଇ ଯେ ହାତୀ ମରିଥିଲା ଏଇଟା ମେନ୍ ରିଜନ୍ ରହିଲା ହେମରୋଜିକ୍ ସେପ୍ଟିସିମିଆ। ବର୍ତ୍ତମାନ ସେଇଟା କନଫର୍ମ ହେଲା ପରେ ସେ ଗ୍ରୁପ୍ରେ ଯେଉଁ ଥିଲେ ଯେତେ 8 କି 9 ହାତୀ ଥିଲା ସେଥିରେ 6 ମରିଲା। ରିମେନିଂ ହାତୀକୁ ଆମେ କଣ୍ଟିନ୍ୟୁସ୍ ଟ୍ରାକିଂ କରୁଛୁ, ତା'ର ସିମ୍ପଟମ୍ କ'ଣ ହେଉଛି, ତା'ର ଖାଇବା ଠିକ୍ଠାକ୍ ଚାଲୁଛି କି, ଏବଂ ତା'ର ଝାଡ଼ା ଠିକ୍ ହେଉଛି କି, ସେଟା ଗୋଟେ ଆମେ କଣ୍ଟିନ୍ୟୁସ୍ ଟ୍ରାକିଂ କରୁଛୁ। ଆଉ ଅନ୍ୟ ହାତୀ ଗ୍ରୁପ୍ଟା ଯେଉଁଟା କିଆପଦା ଏପଟେ ଫୁଲିତାଣ୍ଡରେ ବୁଲୁଛନ୍ତି ସେହି ହାତୀକି ଆମେ ଅଲଗା ଟିମ୍ରେ ଆମେ ଟ୍ରାକିଂ କରୁଛୁ। ଏ ଟ୍ରାକିଂ କରିବା ପାଇଁ ଏକ୍ସଟ୍ରା ମ୍ୟାନ୍ ପାୱାର୍କୁ ଆମେ ଏନ୍ଗେଜ୍ କରୁଛୁ। ବିଭିନ୍ନ ରେଞ୍ଜରୁ ଦରଭଙ୍ଗା, ଜୁନାଗଡ଼, ଜୟପାଟନା ଏରିଆର ତରଫରୁ ଆମେ ମ୍ୟାନ୍ ପାୱାର୍ ଆଣିକି ଏକ୍ସଟ୍ରା ମ୍ୟାନ୍ ପାୱାର୍ ଆମେ ଡେପୁଟ୍ କରୁଛୁ। ଏବଂ ଟେକ୍ନୋଲୋଜି ଲାଇକ୍ କ୍ୟାମେରା ଟ୍ରାପ୍, ଡ୍ରୋନ୍ କ୍ୟାମେରା, ସେଗୁଡ଼ାକ ଆମେ ୟୁଜ୍ କରିକି ସେଇଟା ବି ଆମେ ଟ୍ରାକିଂରେ ରଖାଯାଇଛି। କୋଟିଆରେ ଆନ୍ଧ୍ର ତା'ର ଦାଦାଗିରି ଦେଖାଇବା ପରେ ଏବେ ନଜର ଆସିଛି କି ଓଡ଼ିଶା ଚାଷ ଜମିରେ ଆନ୍ଧ୍ର ଗ୍ରାମବାସୀଙ୍କ ଜବରଦଖଲ। ପ୍ରତିବାଦ କରିଛନ୍ତି ଯାହାର 12 ଗ୍ରାମବାସୀ, ଯେଉଁଥିପାଇଁ କଣ୍ଡାମେରା ଓ 12 ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ତିତ୍ଲି ପ୍ରଭାବିତଙ୍କୁ ନୂଆ 12 ଥଇଥାନ କରାଯାଇଥିଲା। ରାୟଗଡ଼ା ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଏଭଳି ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ଚାଷ ଜମିରେ ଆନ୍ଧ୍ର ଗ୍ରାମବାସୀଙ୍କ ଜବରଦଖଲ। ପ୍ରତିବାଦ କରିଛନ୍ତି 12 ଗ୍ରାମବାସୀ, କଣ୍ଡମେରା ଓ 12 ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଏହି କାରଣରୁ ତିତିଲି ପ୍ରଭାବିତଙ୍କୁ ନୂଆ 12 ଥଇଥାନ କରାଯାଇଥିଲା ଏବଂ ଏହି ଘଟଣା ପରେ ପ୍ରଥମଥର ପାଇଁ ଦେଖିବାକୁ ମିଳିଛି ଆନ୍ଧ୍ର ଗ୍ରାମବାସୀ ଜବରଦଖଲ କରିଛନ୍ତି ଓଡ଼ିଶା ଚାଷ ଜମିରେ, ଯାହାକି ରାୟଗଡ଼ା ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଛି। ତେବେ କ'ଣ ରହିଛି ଘଟଣାକ୍ରମ, କାହିଁକି କଣ୍ଡାମେରା ଓ 12 ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି, ଯେହେତୁ ଉପସ୍ଥିତ ଥିଲେ ନିଜେ ଅଧ୍ୟକ୍ଷ, କ'ଣ ରହିଥିଲା ଘଟଣାକ୍ରମ, ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବାରିକ। ଜିତେନ୍ଦ୍ର, କ'ଣ ରହିଛି ଘଟଣାକ୍ରମ? ନିଶ୍ଚିତ ଭାବେ ଯଦି ଗୋଟିଏ କଥା କହିବା ନିଳିମା, ଗତ ତିତିଲି ମହାବାତ୍ୟା ପରେ ଜିଲ୍ଲା ପ୍ରଶାସନ କଥା କୁହାଯାଉ, ମନ୍ତ୍ରୀଙ୍କ କଥା କୁହାଯାଉ, ଏବଂ ଯଦି କହିବା ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ 12 ଗ୍ରାମକୁ ଏବଂ ଲୋକଙ୍କୁ ଥଇଟାନ କରିବା ପାଇଁ ଲୋକଙ୍କୁ ଗୋଟିଏ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ମଧ୍ୟ କରିଥିଲେ। ସେ ନୂଆ 12 କଲୋନୀ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ଥଇଥାନ କରିଥିଲେ, ଲୋକମାନଙ୍କୁ ଘର ମଧ୍ୟ ଦେଇଥିଲେ, କିନ୍ତୁ ସେମାନଙ୍କ ଜୀବନ ଜୀବିକା ପାଇଁ କୌଣସି ଜମି ପଟ୍ଟା କିମ୍ବା ଜମିବାଡ଼ି ଦେବି କହି ପ୍ରତିଶ୍ରୁତି ଦେଇଥିଲେ। ଖୁଦ୍ ମୁଖ୍ୟମନ୍ତ୍ରୀ ନିଜେ ଦେଇଥିଲେ ପ୍ରତିଶ୍ରୁତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିନି ଜମିବାଡ଼ି, ଏବଂ ଲୋକେ ମଧ୍ୟ ଯୋଉ ଜମିବାଡ଼ି ପାଇଁ ଆଶା କରିଥିଲେ ସେଇ ପର୍ବତ ଉପରେ ହିଁ ଯାଇ ଲୋକ ଜୀବନ ଜୀବିକା ବିତାଉଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା ଓଡ଼ିଶା ସୀମାନ୍ତ ଅଞ୍ଚଳ ଥିବା ନୂଆ 12 ଗ୍ରାମବାସୀମାନେ ଓଡ଼ିଶା ସୀମାନ୍ତ ଅଞ୍ଚଳ ଥିବା ଯୋଉ ଗ୍ରାମ ଗୁଡିକ ଅଛି ଏବଂ ଯୋଉ ଜାଗା ଅଛି ଓଡ଼ିଶାର ସେଇ ଜାଗା ଉପରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ କୁହାଯାଉ, ଆନ୍ଧ୍ର ଭାଷାଭାଷୀ ଲୋକଙ୍କ କଥା କୁହାଯାଉ, ସେ ଲୋକମାନେ ଆସୁଛନ୍ତି ସେଇ ଓଡ଼ିଶାରେ ଜମି ବିବାଦ ଯୋଉ ଘଟଣା ଅଛି ତାକୁ ସମତଳ କରିବା ପାଇଁ ଜେସିବି ଲଗେଇଛନ୍ତି। ଏଇ ଯୋଉ ଘଟଣାଟି ଘଟିଛି କଣ୍ଡାମେରା ଆଉ 12 ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି, କ'ଣ ପାଇଁ ମୁହାଁମୁହିଁ ହୋଇଛନ୍ତି, କୋଉ ଜାଗାରେ ମୁହାଁମୁହିଁ ହୋଇଛନ୍ତି, ସେ ବିଷୟରେ କୁହନ୍ତୁ। ଯଦି କହିବା ନିଲିମା, ଯୋଉ ଯୋଉ ଜମି ପାଇଁ କହି ମୁହାଁମୁହିଁ ହେଇଛନ୍ତି ସେ ଜମି ହେଉଛି ଓଡ଼ିଶାର ଜମି ଏବଂ ଓଡ଼ିଶାର ଲୋକେ ସେଠାରେ ଚାଷ କରିବା ପାଇଁ ରାଜ୍ୟ ସରକାର ସେଆକୁ ନିଷ୍ପତ୍ତି କରିଥିଲେ ଏବଂ ସେଟା ସୀମା ନିର୍ଦ୍ଧାର କରାଯାଇନି, ଯୋଉଥିପାଇଁ ଆଜି ମୁହାଁମୁହିଁ ହେଇଛନ୍ତି କଣ୍ଡାମେରା ଗ୍ରାମବାସୀ ଏବଂ 12 ନୂଆ 12 ଗ୍ରାମବାସୀମାନେ। କ'ଣ କହୁଛନ୍ତି କଣ୍ଡାମେରା ଗ୍ରାମବାସୀ, କ'ଣ କହୁଛନ୍ତି? କଣ୍ଡାମେରା ଗ୍ରାମବାସୀ ମାନେ ଦୀର୍ଘ ଦିନ ଧରିକି ଦୀର୍ଘ ତାଙ୍କ ପୂର୍ବପୁରୁଷରୁ ସେଇ ଜମିରେ ଚାଷବାସ କରୁଥିଲେ ଏବଂ ସେମାନଙ୍କ ଜୀବନ ଜୀବିକା ବଞ୍ଚେଇ ଆସୁଥିଲେ,
ଯାହା ଓଡ଼ିଶା ସରକାର 2-3 ବର୍ଷ ପୂର୍ବରେ ଗୋଟିଏ ସର୍ଭେ କରି ସେ ଚାଲି ଯାଇଥିଲେ ଏବଂ ତିତଲି ମହାବାତ୍ୟା ପରେ ବାରଗଡ଼ ଗ୍ରାମରେ ଯେଉଁ ଦୁର୍ଘଟଣା ଘଟିଲା ଘଟିବା ପରେ ସେଇ ଗ୍ରାମର ଲୋକମାନଙ୍କୁ ନୂଆ ବାରଗଡ଼ କଲେନୀ କହି କନ୍ୟାବେଡ଼ା ଗ୍ରାମ ପାଖରେ ଆସିକି ସେମାନେ ଥଇଥାନ କରିଥିଲେ, ଯେଉଁଥିପାଇଁ ଏଇ ପରିସ୍ଥିତି ଆଜି ଉପୁଜିଛି। ରାୟଗଡ଼ା ବ୍ଲକ ଅଧ୍ୟକ୍ଷ କ'ଣ କହୁଛନ୍ତି, ଯେହେତୁ ତାଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଛି, ଉତ୍ତେଜନାମୂଳକ ପରିସ୍ଥିତି, ନିଜେ କ'ଣ କହୁଛନ୍ତି ବ୍ଲକ ଅଧ୍ୟକ୍ଷ? ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସେ ମଧ୍ୟ ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଯାହା ସେ ଏଇ ଜମି ଓଡ଼ିଶାର ଏବଂ ଓଡ଼ିଶା ସରକାର ଏହାକୁ ସୀମା ନିର୍ଦ୍ଧାରିତ କରିନାହାନ୍ତି, ଯେଉଁଥିପାଇଁ ପରିସ୍ଥିତି ଉପୁଜିଛି। ଆଉ ଆଗାମୀ ଦିନରେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଏହାର ଅଭିଯୋଗ କରିବେ ବୋଲି ସେ ଯାହା ତାଙ୍କ ପ୍ରତିଶ୍ରୁତିରେ କହୁଥିଲେ। ଏବେ ସ୍ଥିତି କେମିତି ରହିଛି, ଉତ୍ତେଜନାପୂର୍ଣ୍ଣ ନା ନିୟନ୍ତ୍ରଣ କସିଲାଣି? ବର୍ତ୍ତମାନ ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ଏବଂ ତହସିଲଦାର ପହଞ୍ଚିଛନ୍ତି ଏବଂ ଘଟଣାକୁ ପୁରାପୁରି ନଜର ରଖିଛନ୍ତି। ପୋଲିସ ପହଞ୍ଚି ସେହାକୁ ପୁରାପୁରି ସମାଧାନ କରିଛନ୍ତି, ସ୍ଥିତିର ସମ୍ପୂର୍ଣ୍ଣ ମାତ୍ରାରେ ସ୍ଥିତି ସ୍ଥିର ଅଛି। ଧନ୍ୟବାଦ ଜିତେନ୍ଦ୍ର। ଇରେଥିଲାମ ପ୍ରତିନିଧି ଜିତେନ୍ଦ୍ର ବାରିକ। ଯାହା ଘଟଣା ରହିଛି କି ଓଡ଼ିଶା ଚାଷ ଜମିରେ ଆନ୍ଧ୍ର ଗ୍ରାମବାସୀଙ୍କ ଜବରଦଖଲ ଉଦ୍ୟମ, ଯାହାର ପ୍ରତିବାଦ କରାଯାଇଛି। କଣ୍ଡାମେରା ଏବଂ ବାରଘର ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ରାୟଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଯେହେତୁ ଏଭଳି ଘଟଣା ଘଟିଛି, ତେଣୁ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଅଣାଯିବ ବୋଲି ରାୟଗଡ଼ା ବ୍ଲକ ଅଧ୍ୟକ୍ଷ କହିଛନ୍ତି। ଏବେ ଘଟଣାସ୍ଥଳରେ ପୋଲିସ ଏବଂ ତା ସହିତ ତହସିଲଦାର ମଧ୍ୟ ଉପସ୍ଥିତ ରହିଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି। ପୁରୀ ପିପିଲି ବ୍ଲକ ସ୍ୱପ୍ନେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ନେଇ ଅସନ୍ତୋଷ ଦେଖାଦେଇଛି। ସ୍କୁଲର ସହକାରୀ ଶିକ୍ଷକ ପରଶୁରାମ ବେହେରାଙ୍କୁ ଅନ୍ୟତ୍ର ବଦଳି କରାଯିବା ନେଇ ସ୍ଥାନୀୟ ସରପଞ୍ଚ, ସ୍କୁଲ ପରିଚାଳନା କମିଟି, ଅଭିଭାବକ ଏବଂ ସ୍କୁଲର ଶିକ୍ଷକମାନେ ବିରୋଧ କରିଛନ୍ତି। ପୂର୍ବରୁ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବା ସସ୍ମିତା ବେହେରାଙ୍କ କାର୍ଯ୍ୟଶୈଳୀକୁ ଅଭିଭାବକ, ସହକର୍ମୀ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ଅଭିଭାବକଙ୍କ ମହଲରୁ ତୀବ୍ର ବିରୋଧ କରାଯାଇଥିଲା। ଏହା ସହିତ ଏ ସମ୍ପର୍କରେ ଶିକ୍ଷା ବିଭାଗର ଉପସ୍ଥିତ ଅଧିକାରୀଙ୍କୁ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିଲା। ଅନ୍ୟପକ୍ଷରେ ଏହି ସ୍କୁଲରେ ଶିକ୍ଷକଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି, ତେଣୁ ଶିକ୍ଷକଙ୍କ ବଦଳିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନିଜ ମାଆର ଶୁଦ୍ଧିକ୍ରିୟା ଦିନ ପୁଅର ମୃତ୍ୟୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଶାଳବଣୀ ଗ୍ରାମରେ। ମୃତକ ଜଣକ ହେଉଛନ୍ତି ବସନ୍ତ ସିଂ। ବସନ୍ତ ସିଂ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ମାଙ୍କ ଦଶାହ କର୍ମ ଚାଲିଥିବା ବେଳେ ହଠାତ୍ ବସନ୍ତ ଟଳି ପଡ଼ିଥିଲେ, ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଅଘଟଣ ନେଇ ଗ୍ରାମବାସୀମାନେ ସ୍ତବ୍ଧ ପାଲଟି ଯାଇଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମୟ ଯାଇଛି ବୁଲେଟିନ୍ କରି ରଖିବା। ନମସ୍କାର।